हेलो फ्रेंड्स, सनातन को नमस्कार। वेलकम टू आवर चैनल श्रेयांस क्रिएशन। फ्रेंड्स आओ, बहुत दिन होगा वीडियो बन पारूनी कारण मो देहटा पूरा खराब, काश एत जोर हो कथा कहूनी, कथा कहला मैंने काश होती ब्लॉगिंग करूनी। भावी एत दिन है मैंने वीडियो छाड़नी, आवली आज जामी कौन गोटे वीडियो बनेबी आ आज छाड़ी बोली बस येटी मुझे कौन कौन मुझे आलन देखिया। भिडटी भल लगे लाइक शेयर सब्सक्राइब करेंगे। फ्रेंड्स ये श्रेयान सका सका उठी जाइए, आठिकी से निद बल्ले केमी कांदी कांदी आसुची भिडियो बन नहीं बहुत मजा लगे। चलन देख फ्रेंड्स आज हूँ बुधवार, आटा प्राय टाइम हम 12टा पाखापाखी मुझे सब पनीपरिया काटि उठीचु भी आम आज बहुत लेट्रे 9टा बेले जा उठीचु, उठिकी 11टा बेले आज टीफिन खियाई उपमा टे बन बास से पनीपरिया काटुची। ये मुझे कोबी गोटे रखी भावी चिल्ली करी देखा चल कौन कौन कर एमती मुझ पाखुड़ा पाखुड़ा बार करदे हाथ में ही गोटे हाथ में मोबाइल दूसरी कारण ट्राइपॉड ना आई गोटे हाथ में करदे देखो मुझे कोबी को कॉर्नफ्लोर गोल कॉर्नफ्लोर और लंका गुंड देखिए फ्राए कर आपर आम तेल गरम होमर टे खटा रसुण पकेगा टे जस्ट मैं अल्प टे लुण दे दूसरी सफ्ट हमें तरह टे भूसण पत्र दूसरी भूसण पत्र टेमारे चल टे एपटे मोर भात बसी श्रेयान सब दुकान जाइंट से टे डाली आने कौन कर फ्रेंड्स मैंने देहटा जमा भी भल रही से मुझे भिड बन पारे आश तो हूँ कथ कहला आज टे जस्ट आम जो कोबी को आ जो मसला दबो
चलो नहीं कि जाले नहीं कि जाले चलो। आप फ्रेंड्स देखो ये घर सारा आलू फोपाड़ी की पूरा छिन छतर करके रखी थी श्रेयांश ताको मु रागी की कहली गोटे पॉलीथिन ने सबूतक आलू आणिक पुणी पॉलीथिन भितर रखिकी रोसई घर रख जहाँ छोट पिला मुंडर केमती कौन एम पशिला बुझीपार मो कथ आई पॉलीथिन गोटे सब आलु गोटे एकाठी करी सब गोटे थर तो करी दी तीन थर आणी सब आलु घर रखिला ସେଟା ରଖିଦେ ନୁ ରଖିଦେନୁ ସେଟା ରଖିଦେ ସବୁ ଆଳୁ ନେଇକି ଫୋପାଡ଼ିଛି ପୁଣି ଆଣି ତାକୁ କହିଛି ସବୁ ଗୋଟେଇକି ଆଣିକି ରଖିବୁ ଯା ଆନି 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 ଆହୁରି ଦୁଇଟା ଅଛି ସେଇଠି ଆଣିକି ଯା ଆଉ ସେଇଠି ମୁଁ ଶ୍ରେୟାଂଶ ପାଇଁ ଭାତ ଡାଲି କାଢ଼ି ନେଉଛି ତ ଡାଲମା କରୁଛି ଡାଲମାରେ ଗାଜର କଦଳୀ ଆଉ ଯେଉଁ ବିଟ୍ ଆଉ ଖଣ୍ଡେ କନ୍ଦମୂଳ ଆପେଲ୍ ଦେଲେ ଗୋଟେ ଆପେଲ୍ ଦେଉଛି ଆପେଲ୍ ଆଜି ନାହିଁ ଆଉ ତାକୁ ଏମିତି ଦେଇକି ସେ ତ ଗୋଟା ମାନେ ଭାତ ଡାଲମା ଖାଉନି ଚୋବେଇକି ବାନ୍ତି କରିଦେଉଛି ତ ତାକୁ ଟିକିଏ ମ୍ୟାସ୍ କରିକି ଦେବାକୁ ହେଉଛି ମୁଁ ଏମିତି ମିକ୍ସରରେ ଟିକିଏ ବୁଲେଇ ଦେଇକି ତାକୁ ଦେଇଦିଏ ଆଉ ଏଇଟା ତା'ର ଖାଇବା ଆଜିର ଫ୍ରେଣ୍ଡ୍ ସେଇଠି ଦେଖନ୍ତୁ ମୁଁ ଜିରା ସୋରିଷ ନେଇଯାଇଛି ଟିକିଏ ସୋରିଷ ତେଲ ଅଳ୍ପ ଗୋଟେ ଚାମଚ ସୋରିଷ ତେଲରେ ଜିରା ଫୁଟଣ କରିଦେଇଛି ତା ଦେହରେ ପିଆଜ ପକେଇଦେଲି ଏଇଠି ମୁଁ ନେଇଛି ଚାରିଟା ଆଳୁ ସିଝେଇକି ନେଇଛି ଆଉ ତାକୁ ଦୁଇଟା ଶୁଖିଲା ଲଙ୍କା ମୁଁ ପୋଡ଼ିଛି ତାପରେ ତା ଦେହରେ ଟିକିଏ ସୋରିଷ ତେଲ ଦେଇଦେବା ତାପରେ ଟିକିଏ ତାଙ୍କର ଲୁଣ ଦେବା ତାକୁ ଭଲ ଭାବରେ ଗୋଟେ ପାଗ ପ୍ରସ୍ତୁତ କରିବା ପାଗ କରିବା ଆଜି ଏମିତି ଆଳୁ ଭର୍ତ୍ତା ଖାଇବାକୁ ଭାରି ଇଚ୍ଛା ହେଲା ତ ମୁଁ ଏଇଆ କରିଛି ଆଉ ଫ୍ରେଣ୍ଡ୍ ସେଇଠି ଦେଖନ୍ତୁ ମୁଁ ପିଆଜ ତେଲ ଆଉ ଯେଉଁ ଲୁଣ ତାକୁ ଆଉ ଲଙ୍କା ତାକୁ ମୁଁ ପୁରା ଭଲ ଭାବରେ ପାଗ କରିନେଇଛି ତା'ପରେ ଆଳୁକୁ ଚକଟିକି ତା ଦେହରେ ପୁରା ଭଲ ଭର୍ତ୍ତାଟି ପ୍ରସ୍ତୁତ କରୁଛି ଆଉ ବହୁତ ଟେଷ୍ଟି ଲାଗିବ ଆଗୁଛି ମୁଁ ଭଲ ହେଇଥିଲା ଏକଚୁଆଲି ମୁଁ ଭୟସ ବତାଉଛି ଭଲ ହେଇଥିଲା କିନ୍ତୁ ଆଳୁ ଭର୍ତ୍ତାଟି ଆଉ ଏମିତି ଦିନେ ଦିନେ କରିକି ଖାଇବାକୁ ଭଲ ଲାଗେ ଯଦି ଆପଣମାନଙ୍କୁ ଭଲ ଲାଗିବ ଆପଣମାନେ ବି କରିକି ଏମିତି ଖାଇବେ ନିଶ୍ଚୟ ଆଉ କ'ଣ କରିବା ତଣ୍ଟି ପୁରା ବସିଯାଇଛି ପୁରା କଣ୍ଠ ପୁରା ମୋଟା ହେଇଯାଇଛି କେମିତି ଶୁଭୁଥିବ ଆଉ ଭୋଷଗର ଦେଉଛି ଯେଉଁ ମୁଁ କାଟି କାଟି ଭୋଷଗର ଦେଉଛି କାଶ ଏମିତି ପଳାଇ ଆସୁଛି ଆଉ ଫ୍ରେଣ୍ଡସ୍ ଆଗକୁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବାକୁ ମିଳିବ କାରଣ ଆମେ କହିବିନି ଆଗରୁ ମାନେ ଯାଉଛୁ କେଉଁଠିକି ଯାଉଛି ମୁଁ ଗଲାବେଳେ ମୁଁ ଆପଣମାନଙ୍କୁ କହିବି ଆଉ ନେକ୍ସଟ ଆପଣ ଦେଖିବେ ବହୁତ ଏଇ ଜାଗାର ଭିଡ଼ିଓ ଦେଖିବାକୁ ପାଇବେନି ଆଉ ଦେଖନ୍ତୁ ଆଜିର ପାଗ କେମିତି କୋରାପୁଟର ପାଣିପବନକୁ ନାହିଁ ଭରସା ଏତେ ଖରା ହେଉଥିଲା ସକାଳେ ପୁରା ଗରମ ଲାଗୁଥିଲା ଦେଖିଲା ବେଳକୁ ପୁରା ଅନ୍ଧାର କିରି ମାଡ଼ି ଆସିଛି ଆଉ ଏବେ ମାନେ ଏବେ ମୁଁ ଭୟସ ଦେଉଛି କେତେଟା ଚାରିଟା ସାଢ଼େ ଚାରିଟା ବେଳକୁ ଶ୍ରେୟାଂଶର ବାବା ମୋତେ ଫୋନ୍ କରିଥିଲେ ମାଇଁଶରୁ ପୁରା ବର୍ଷା ଜୋରଦାର ହେଉଛି ଗୋଟେ ମୁଁ କହିଲି ବିଶ୍ୱାସ ହେଲାନି ଗୋଟେ ଭିଡ଼ିଓ ପଠାଇଲ ଭିଡ଼ିଓ ଗୋଟେ ପଠାଇଛନ୍ତି ମୁଁ ତା'ଦେହରେ ଲାଷ୍ଟକୁ ମୁଁ ଆଡ଼୍ କରିଦେବି ଦେଖିଦେବେ କେତେ ଜୋର ବର୍ଷା ଆଉ ଏଇଠି ମୁଁ ଯାଉଛି ଏଇଠି କ'ଣ ଗୋଟେ କାମ କରୁଛନ୍ତି ସେ ଲୋକଗୁଡ଼ା ତୁମେ ଦେଖିବାକୁ ଯାଉଛି କ'ଣ କରୁଛନ୍ତି ଆକ୍ଚୁଆଲି ଆଉ ଦେଖନ୍ତୁ କେମିତିଆ କଳା ହାଣ୍ଡିଆ ମେଘ ଉଠେଇଛି ଆଚ୍ଛା ଗନ୍ଧି ଗଛ ପୁରା ଚାରିଆଡ଼େ ଫୁଲ ଗୁଡ଼ା ଫୁଟେଇଛି ବହୁତ ସୁନ୍ଦର ଦେଖାଯାଉଛି ଭଲ ଲାଗୁଛି ଦେଖି ଫ୍ରେଣ୍ଡ୍ ସେଇଠି ଗୋବର ଯେଉଁ ଦେଉଛନ୍ତି ଏଇଟା ତାଙ୍କର ଯେଉଁ ଖଳା ପ୍ରସ୍ତୁତ କରିବେ ଗାଁ ମାନେ ମାନଙ୍କରେ ଯିଏ ସବୁ ଜାଣିଥିବେ କି ଧାନ କଟା ହେଇସାରିଲା ପରେ ଏମିତି ସବୁ ଖଳା ତିଆରି ହେବ ତା'ପରେ ଧାନ ମଡ଼ା ହୁଏ ଆଗରୁ ବହୁତ ଭଲ ଲାଗୁଥିଲା ମାନେ ଛୋଟବେଳେ ଯେତେବେଳେ ଆମେ ଥିଲୁ ଖଳାରେ ସବୁ ଗୋରୁରେ ଧାନ ମଡ଼ା ହୁଏ ଆଉ ଆମେ ଛୋଟ ଛୋଟ ଥିଲୁ ସବୁ ଗୋରୁରେ ଧାନ ମଡ଼େଇବୁ ବାପା ଚାଲିଥିବେ ଆଗକୁ ଆମେ ସକାଳୁ ପୁରା ରାତିରୁ ଉଠିକି ତାଙ୍କ ପଛେ ପଛେ ଗୋରୁକୁ ବାଡ଼ିହେ ଗୋଟେ ଗୋଟେ ବାଡ଼ିରେ ଟିକିଏ ଟିକିଏ ବାହାଡ଼େଇ ଦେଉଥିବୁ ସେ ବୁଲୁଥିବେ ଭେରା ଭେରା ହେଇକି ଆଉ ଭଲ ଲାଗେ ଏବେ ତ ଆଜିକାଲି ମେସିନ୍ ଆସିଗଲାଣି ତ ଏଇ ମାଉସୀମାନେ ସବୁ ଗୋବର ଦେଉଛନ୍ତି ଆଉ ଫ୍ରେଣ୍ଡସ୍ ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ ଭିଡ଼ିଓଟି ଭଲ ଲାଗିଲେ
लाइक शेयर सब्सक्राइब करने को भूलिबेनि। आउ पुनि देखा नेक्स्ट वीडियो रे। आ देखंतु आज केमपिंदी वर्षा होइछि नाइन सुपर।